ଆପଣ ମାନେ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲ ଜବ୍ ଆଲର୍ଟ ଓଡ଼ିଶାକୁ। ଆଶା କରୁଛି ଆପଣ ମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆଜି ଆମେ ଇଂଲିଶର ଗ୍ରାମାରଟା ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଟୁ ଇନଡାଇରେକ୍ଟ ସ୍ପିଚ୍ ଆପଣଙ୍କର କନଭର୍ସନ୍ ଅଛି। ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି, ରାମ ସେଜ୍ ଆଇ ମେ ନଟ୍ ଗୋ ଟୁ ସ୍କୁଲ। ଦେଖନ୍ତୁ ଆପଣମାନଙ୍କୁ ଏଇଠି ମୁଁ କହି ରଖୁଛି, ଆପଣମାନଙ୍କର ଯଦି ଥିଓରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ ବା ଆପଣଙ୍କର ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ କିପରି ଆପଣ କରିବେ, ମୁଁ ଗୋଟେ ଥିଓରି କ୍ଲାସ୍ ନେଇକି ଆସିବି। ତ ଆଜି ଦେଖନ୍ତୁ ଯେଉଁ MCQ କ୍ୱେଶ୍ଚନ୍ ନେଇକି ଆସିଛି, ଏଇଥିରେ ଆପଣଙ୍କର ଥିଓରି କ୍ଲାସ୍ ନକଲେ ପିଲାମାନେ ବୁଝିପାରିବେ ନାହିଁ। ତ ଦେଖନ୍ତୁ ଏଇଠି ଯେଉଁ ସେଜ୍ ଅଛି ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ଆପଣଙ୍କ ରିପୋର୍ଟିଂ ଭାର। ତ ଆପଣଙ୍କର ରିପୋର୍ଟିଂ ଭାରଟି ପ୍ରେଜେଣ୍ଟ ଟେନ୍ସ ବା ଫ୍ୟୁଚର ଟାଇମ୍ରେ ଥିବ, ତାହେଲେ ଆପଣଙ୍କର ଏଠି ମେନ୍ ଭାର୍ବର କୌଣସି ପରିବର୍ତ୍ତନ ହେବ ନାହିଁ, ଯାହା ଥିଲା ଆପଣଙ୍କର ସେୟା ଲେଖିବେ। ତ ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ହେବ, ନା ରାମ ସେଜ୍ ଦ୍ୟାଟ୍ ହି ମେ ନଟ୍ ଗୋ ଟୁ ସ୍କୁଲ। ତ 1 ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, ନା ଦ ଇନଡାଇରେକ୍ଟ ସ୍ପିଚ୍ ଅଫ୍ ମୀନା ସେଡ୍ ଆଇ ହ୍ୟାଭ୍ ଟୋଲ୍ଡ ଫାଦର୍ ଏବାଉଟ୍ ଇଟ୍। ତ ଦେଖନ୍ତୁ ଏଇଥିରେ କ'ଣ ଅଛି, ନା ଆପଣଙ୍କ ରିପୋର୍ଟିଂ ଭାର୍ବ ସେଡ୍ ଅଛି, ପାଷ୍ଟ ଟେନ୍ସ ଅଛି, ତାହେଲେ ଆପଣ ଠିକ୍ ଅଛି ଏଇଟାକୁ ଆପଣ କରିବେ, ନା ମୀନା ସେଡ୍ ଏଇ ଦେଖନ୍ତୁ ଆଇ ହ୍ୟାଭ୍ ଟୋଲ୍ଡ ଫାଦର୍ ଏବାଉଟ୍ ଇଟ୍, ଏଇଟା ଆପଣଙ୍କ ଡିକ୍ଲାରେଟ୍ ସେଣ୍ଟେନ୍ସ। ଡିକ୍ଲାରେଟ୍ ସେଣ୍ଟେନ୍ସ ଆପଣଙ୍କର ଥିଲେ କ'ଣ କରିବେ, ନା ଡ୍ୟାଟ୍ କରିବେ, ହେଲା ମୀନା ସେଡ୍ ଡ୍ୟାଟ୍ ଆଇ ହ୍ୟାଭ୍ ଟୋଲ୍ଡ ଫାଦର୍ ଏବାଉଟ୍ ଇଟ୍। ଆଇ ଥିଲେ ଆପଣ କ'ଣ କରିବେ, ହି କରିବେ, ଏଠି ମୀନା ଗୋଟେ ଝିଅ ଅଛି ବୋଲି ଆପଣ ଏଠି ସି କରିବେ, ସି ଏଇଟା ହେଭ୍ ଅଛି, ଏଇଟା ଆପଣ ପାଷ୍ଟ ଟେନ୍ସ କରିବେ, କ'ଣ କରିବେ ନା ହେଡ୍ ହେଡ୍ ଟୋଲ୍ଡ ଫାଦର୍ ଏବାଉଟ୍ ଇଟ୍। ଦେଖନ୍ତୁ ଏଇଟା ଆପଣ କେଉଁଠି ଅଛି, ନା ଏଇ ବିରେ ଦେଖନ୍ତୁ ଅଛି, ମୀନା ସେଡ୍ ଡ୍ୟାଟ୍ ସି ହେଡ୍ ଟୋଲ୍ଡ ଫାଦର୍ ଏବାଉଟ୍ ଇଟ୍। ତ ଦେଖନ୍ତୁ ଯଦି ଆପଣଙ୍କର ମେନ୍ ଭାର୍ବରେ ଯଦି ପ୍ରେଜେଣ୍ଟ ସିମ୍ପୁଲ ବା ପ୍ରେଜେଣ୍ଟ ଟେନ୍ସରେ ଥାଏ, ଆପଣ ସେଇଟାକୁ ପାଷ୍ଟ ଟେନ୍ସକୁ କନଭର୍ଟ କରିବେ। ଯଦି ଆପଣଙ୍କର ଏଇ ମେନ୍ ଭାର୍ବଟି ପାଷ୍ଟ ଟେନ୍ସରେ ଥିବ, ତାହେଲେ ଆପଣଙ୍କୁ ପାଷ୍ଟ ପରଫେକ୍ଟକୁ ଆପଣ କନଭର୍ସନ୍ କରିବେ। ତାପରେ ଦେଖନ୍ତୁ ଦ ଟିଚର୍ ସେଡ୍ ଇଣ୍ଡିଆ ବିକେମ୍ ଫ୍ରି ଇନ୍ 1947 ଇଜ୍, ଏଇ ଦେଖନ୍ତୁ ଏଇଠି ଆପଣ ଯେଉଁ ସାଇଣ୍ଟିଫିକ୍ ଟ୍ରୁଥ୍ ହେଉ ବା ହିଷ୍ଟୋରିକାଲ ଟ୍ରୁଥ୍ ହେଉ ବା ୟୁନିଭର୍ସାଲ ଟ୍ରୁଥ୍ ହେଉ ବା ହେବିଚୁଆଲ ଆକ୍ସନ୍ ହେଉ, ଏଇ କ୍ଷେତ୍ରରେ ଆପଣଙ୍କର ମେନ୍ ଭର୍ବରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ହେଲା। ଏଇଠି ଦେଖନ୍ତୁ ଟିଚର୍ ସେଡ୍ ରହିବ, ଡ୍ୟାଡ୍ ଲେଖିବେ, ଇଣ୍ଡିଆ ବିକେମ୍ ଫ୍ରି ଇନ୍ 1947 ସେଇଟା ଆପଣଙ୍କୁ ସମାନ ରହିବ। ତ ଦେଖନ୍ତୁ ରାଇଟ୍ ଆନ୍ସର୍ 3 ନମ୍ବର ହୋଇଯିବ ଏ, ତ ଟିଚର୍ ସେଡ୍ ଡ୍ୟାଟ୍ ଇଣ୍ଡିଆ ବିକେମ୍ ଫ୍ରି ଇନ୍ 1947। ଦ ଇନଡାଇରେକ୍ଟ ସ୍ପିଚ୍ ଅଫ୍ ଦ ଡକ୍ଟର୍ ସେଡ୍ ଆଇ ୱିଲ୍ ଅପରେଟ୍ ଦ ପେସେଣ୍ଟ ନାଓ, ଏଇ ଯେଉଁ ସେଣ୍ଟେନ୍ସଟି ଅଛି ଆଇ ୱିଲ୍ ଅପରେଟ୍ ଦ ପେସେଣ୍ଟ ନାଓ, ଏଇଟା ଆପଣଙ୍କର ଡିକ୍ଲେୟର ସେଣ୍ଟେନ୍ସ ଏବଂ ୱିଲ୍ ଅଛି, ୱିଲ୍ରେ ଆପଣଙ୍କର ପାଷ୍ଟ ଟେନ୍ସ କରିବେ, ୱିଲ୍ରେ ଆପଣଙ୍କର ପାଷ୍ଟ ଟେନ୍ସ କ'ଣ ମାନେ ଉଡ଼୍ ହେବ, ତ ଏଠି କ'ଣ କରିବେ ନା ଡକ୍ଟର୍ ସେଡ୍ ଡ୍ୟାଟ୍ ହି ଉଡ୍ ଅପରେଟ୍ ଦ ପେସେଣ୍ଟ ନା ଅଛି ଦେନ୍ କରିବେ, ତାହେଲେ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ, 4 ନମ୍ବର ଅପସନ୍ ସି ଦେଖନ୍ତୁ ଅଛି, ତ ଡକ୍ଟର୍ ସେଡ୍ ଡ୍ୟାଟ୍ ହି ଉଡ୍ ଅପରେଟ୍ ଦ ପେସେଣ୍ଟ ଦେନ୍। ତାପରେ ଦେଖନ୍ତୁ 5 ନମ୍ବର କ'ଣ ଅଛି, ନା ଦ ଇନଡାଇରେକ୍ଟ ସ୍ପିଚ୍ ଅଫ୍ କ୍ୟାନ୍ ଆଇ ହ୍ୟାଭ୍ ଏ ସୁଇଟ୍ ସେଡ୍ ଦ ଲିଟିଲ୍ ବଏ, ଏଇଟାରେ ଆପଣଙ୍କର ହୋମ୍ ଟାସ୍କ ଦେଲି, ଏଇଟା ଆପଣ କରିକି କମେଣ୍ଟ ବିଷୟରେ କମେଣ୍ଟ କରନ୍ତୁ 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହୋଇଯିବ। ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଦ ଇନଡାଇରେକ୍ଟ ସ୍ପିଚ୍ ଅଫ୍ ମଦର୍ ସେଡ୍ ଟୁ ମି ଡୋଣ୍ଟ ଲିଭ୍ ଦ ଡୋର୍ ଅନଲକ୍ଡ, କ'ଣ ହେବ ନା ଦେଖନ୍ତୁ ଏଇଟା ଯେଉଁ ଡୋଣ୍ଟ ଲିଭ୍ ଦ ଡୋର୍ ଅନଲକ୍ ଅଛି, ଜଣଙ୍କୁ ସେ ଗାଇଡ଼ କରୁଛନ୍ତି, ଯେଉଁଟାକି ଆପଣଙ୍କ ଆଡ଼ଭାଇସ୍ ବୋଲି ଆସିବ, ଯେଉଁଟା ଆପଣ ରିପୋର୍ଟିଂ ଭାବଟା ଅଛି ସେଟ୍, ଏଇଟା ଆଡ଼ଭାଇସ୍ ହୋଇଯିବ ଏବଂ ଏଇଟା ଆପଣ ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କାଉଣ୍ଟ କରାଯିବ, ଯେମିତି ଆପଣଙ୍କ ଷ୍ଟାଣ୍ଡ ଅପ୍ ଗୋ ଦେୟାର୍, ଏଇଟା ଆପଣଙ୍କ ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି ଆପଣଙ୍କର କାଉଣ୍ଟ ହେବ। ଏଇଟା ତାହେଲେ କ'ଣ ହେଇଯିବ, ନା ମଦର୍ ଆଡ଼ଭାଇସ୍ ମି ନଟ୍ ଟୁ ଲିଭ୍ ଦ ଡୋର୍ ଅନଲକ୍। ତ ଦେଖନ୍ତୁ ଏଇଠି ଯେହେତୁ ଡୋର୍ ନଟ୍ ଅଛି, ଆପଣଙ୍କର ଫାଷ୍ଟ ନଟ୍ ଆସିଲା, ତାପରେ ଟୁ ଲାଗିଲା, ଟୁ ଆପଣ କ'ଣ କହିଥିଲେ ନା ମେନ୍ ଭର୍ ପୂର୍ବରୁ ଟୁ ଲଗେଇବେ, ଟୁ ଲାଗିଲା, ଟୁ ଲିଭ୍ ଦ ଡୋର୍ ଅନଲକ୍, ତାର 6 ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 7 ନମ୍ବର ଦେଖନ୍ତୁ, ଦ ଇନଡାଇରେକ୍ଟ ସ୍ପିଚ୍ ଅଫ୍ ମିଲି ସେଡ୍ ଲେଟ୍ସ ଗୋ ଅନ୍ ଏ ପିକନିକ୍ ଟୁ ନନ୍ଦନକାନନ ଦ ନେକ୍ସଟ ଡେ, ତ ଏଇଟା ଆପଣଙ୍କ କେଉଁ ସେଣ୍ଟେନ୍ସ ଅଛି, ଫାର୍ଷ୍ଟ ଦେଖନ୍ତୁ ଲେଟ୍ସ ଗୋ ଅନ୍ ଏ ପିକନିକ୍, ଏଇଟା ଆପଣଙ୍କର ଗୋଟେ କ'ଣ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଅଛି, ତ ଏଇଟାକୁ କ'ଣ କରିବେ ନା ମିଲି ସଜେଷ୍ଟେଡ୍ ଦେ ଆର୍ ଗୋଇଂ ଅନ୍ ଏ ପିକନିକ୍ ଟୁ ନନ୍ଦନକାନନ ଦ ଡେ ଆଫ୍ଟର, କେତେଟା ଆପଣଙ୍କର ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ କରନ୍ତି, ଏଇଠି ଗୋଟେ ଲିଷ୍ଟ ଦେଖନ୍ତୁ ଅଛି, ଦିସ୍ ଥିଲେ ଡ୍ୟାଟ୍ କରିବେ, ଦିସ୍ ଥିଲେ ଡୋଜ୍ କରିବେ, ହିୟର୍ ଥିଲେ ଦେୟାର୍ କରିବେ, ନାଓ ଥିଲେ ଦେନ୍ କରିବେ, ଏଗୁଡ଼ା ଆପଣ ମନେ ରଖିବେ, ଯେଉଁଟାକି ଆପଣଙ୍କ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କର ହେଲ୍ପଫୁଲ୍ ରହିବ। ତ 7 ନମ୍ବର ଦେଖନ୍ତୁ ବିଟା କ'ଣ କହିଛି, ନା ମିଲି ସଜେଷ୍ଟେଡ୍
ହେଲା ଏଗୁଡ଼ା ଆପଣ ଖାଲି ଦେଖିଦିଅନ୍ତୁ ହେବନି, କାହିଁକି ନା ଯେହେତୁ ଏଇଟା ଇମ୍ପେରିସେଣ୍ଟେସ୍ ଅଛି, ଏଇଟା ସଜେଷ୍ଟେଡ଼୍ ଲାଗିବ, ସଜେଷ୍ଟେଡ଼୍ ପରେ ଆପଣଙ୍କ ଡ୍ୟାଟ୍ ଲାଗିବ ନାହିଁ, ତାପରେ ଦେଖନ୍ତୁ ସଜେଷ୍ଟେଡ଼୍ ପରେ ଏଠି ଡ୍ୟାଟ୍ ଲାଗିନି, ଏଇଟାକୁ ଆପଣ ଅପସନ୍ ରଖନ୍ତୁ, ତାପରେ ଦେଖନ୍ତୁ ମିଲି ସେଟ୍ ଡ୍ୟାଟ୍ ଲାଗିବ ନାହିଁ, ଏଠି ବି ଡ୍ୟାଟ୍ ଲାଗିବ ନାହିଁ, କେବଳ ବିଟା ଆପଣ ଏଇଠି 7 ନମ୍ବର ବିଟାକୁ ଚଏସ୍ କରିବେ। ତାପରେ 8 ନମ୍ବର ଦେଖନ୍ତୁ, ଦ ଇନଡାଇରେକ୍ଟ ସ୍ପିଚ୍ ଅଫ୍ ସୁଜିତ ସେଟ୍ ଟୁ ମୋହିତ ୟୁ ଆର୍ ଏ ଲାୟର। ହେଲା ଏଇଟା ୟୁ ଆର୍ ଏ ଲାୟର ଆପଣ ଡିକ୍ଲେୟର ସେଣ୍ଟେନ୍ସ ଅଛି, ତ ଡିକ୍ଲେୟର ସେଣ୍ଟେନ୍ସ ଥିଲେ ଆପଣଙ୍କ ରିପୋର୍ଟିଂ ଭାରେ କ'ଣ ହୁଏ, ଯେ ଆପଣଙ୍କ ସେଡ୍ ହୁଏ ବା କଲ୍ଡ ହୁଏ ବା ଆପଣଙ୍କ ଟୋଲ୍ଡ ହୁଏ। ତ 8 ନମ୍ବର ବି ଦେଖନ୍ତୁ, ସୁଜିତ କଲ୍ଡ ମୋହିତ ଏ ଲାୟର, ଯେହେତୁ ସୁଜିତ ଆଉ ମୋହିତ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଇଏ ତାକୁ କହୁଛି ୟୁ ଆର୍ ଏ ଲାୟର। ତ ଏଠି ଆପଣଙ୍କର ବି ହେଉଛି ରାଇଟ୍ ଆନ୍ସର, ସୁଜିତ କଲ୍ଡ ମୋହିତ ଏ ଲାୟର। ତାପରେ 9 ନମ୍ବର ଦେଖନ୍ତୁ, ଦ ଇନଡାଇରେକ୍ଟ ନେରେସନ୍ ଅଫ୍ ହ୍ୱାଟ୍ ଏ ସ୍ପ୍ଲେଣ୍ଡିଡ୍ ଲେକ୍ ଦିସ୍ ଇଜ୍। ଏ ଯେଉଁ ହ୍ୱାଟ୍ ଏ ସ୍ପ୍ଲେଣ୍ଡିଡ୍ ଲେକ୍ ଦିସ୍ ଇଜ୍, ଏଇଟା କ'ଣ ଆପଣଙ୍କର ଗୋଟେ ଏକ୍ସପ୍ଲାନେଟୋରୀ ସେଣ୍ଟେନ୍ସ। ତ ଏକ୍ସପ୍ଲାନେଟ ସେଣ୍ଟେନ୍ସ ଥିଲେ ଏଇଟା ରିପୋର୍ଟିଂ ଭାର୍ବ ହେଇଯିବ, କ'ଣ ଏକ୍ସକ୍ଲେମ୍ଡ ହେଇଯିବ। ତ ଦେଖନ୍ତୁ ଆପଣଙ୍କ 9 ନମ୍ବର ବି କ'ଣ ଅଛି, ହି ଏକ୍ସପ୍ଲେଣ୍ଡ ଇନ୍ ଜୟ, ସେ ଖୁସିରେ ଏକ୍ସପ୍ଲେଣ୍ଡ ହେଇଯାଉଛି। ଡ୍ୟାଟ୍ ଲଗେଇବେ, ଆପଣଙ୍କର ଡ୍ୟାଟ୍ଟା କେଉଁଠି ଲାଗେ ନା, ଆପଣ ଡିକ୍ଲେୟର ସେଣ୍ଟେନ୍ସ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କରନ୍ତି ଡ୍ୟାଟ୍ ଲାଗିବ, ଏବଂ ଏକ୍ସପ୍ଲାମେଟୋରୀ ସେଣ୍ଟେନ୍ସ ଯେତେବେଳେ ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ କରନ୍ତି ସେଇଠି ଆପଣଙ୍କର ଡ୍ୟାଟ୍ ଲାଗିବ। ଡ୍ୟାଟ୍ ଲାଗିଲା ପରେ ଯେଉଁ ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ଅଛି ଦିସ୍ ଇଜ୍, ସେଇଟା ଆପଣଙ୍କର ଫାଷ୍ଟ ଡ୍ୟାଟ୍ ପରେ ସବଜେକ୍ଟ ଆଣିବେ, ତାପରେ ଆପଣଙ୍କର ଭର୍ବ ଆଣିବେ, ଭର୍ବ ଆପଣଙ୍କର ପାଷ୍ଟ ଟେନ୍ସ କରିବେ, ଏଇଠି ଆପଣ ଦିସ୍ ଇଜ୍ ଅଛି, ସେଇଟା ଆପଣଙ୍କର ଦିସ୍ ୱାଜ୍ କରିବେ। ହି ଏକ୍ସକ୍ଲେମ୍ଡ ଇନ୍ ଜୟ ଡ୍ୟାଟ୍ ଇଟ୍ ୱାଜ୍ ଏ ସ୍ପ୍ଲେଣ୍ଡିଡ୍ ଲେକ୍। 9 ନମ୍ବର ବି ହେଇଛି ଆପଣଙ୍କ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ 10 ନମ୍ବର କ'ଣ ଅଛି, ଦ ଇନଡାଇରେକ୍ଟ ସ୍ପିଚ୍ ଅଫ୍ ଦ ବଏ ସେଡ୍ ହାଉ ଡେଡ୍ ଫୁଲ୍। ହେଲା ଯେଉଁଟା ଆପଣଙ୍କର ଏଇଟା ଏକ୍ସପ୍ଲେନେଟ ସେଣ୍ଟେନ୍ସ ଅଛି, ସେଇଭଳି ଏଇଟା କ'ଣ କରିବେ ନା 10 ନମ୍ବରର ସି ଦେଖନ୍ତୁ କ'ଣ ଅଛି, ନା ଦ ବଏ ଏକ୍ସପ୍ଲେନ୍ ଡ୍ୟାଟ୍ ଇଟ୍ ୱାଜ୍ ଭେରି ଡେଡ୍ ଫୁଲ୍। ଯେଉଁଠି ଆପଣଙ୍କର କୌଣସି ସବଜେକ୍ଟ ନଥିବ ସେଇଠି ଆପଣ ଡାଇରେକ୍ଟଲି ଇଟ୍କୁ ଆପଣ ସବଜେକ୍ଟ ଆପଣ ନେଇପାରିବେ। ତ ଏଠି ଦେଖନ୍ତୁ ସବଜେକ୍ଟ ନାହିଁ, ତ ଏଇଠି ଆପଣ ଇଟ୍ ହେଇଯିବ ସବଜେକ୍ଟ। ତାପରେ ଦେଖନ୍ତୁ 11 ନମ୍ବର କ'ଣ ଅଛି, ନା ଦ ଇନଡାଇରେକ୍ଟ ସ୍ପିଚ୍ ଅଫ୍ ଫାଦର୍ ସେଡ୍ ଆଇ ମେ ନଟ୍ ଗୋ ଟୁ ଦ ଅଫିସ୍ ଟୁଡେ। ହେଲା ଏଇଟା ଆପଣ ଯେଉଁ ଅଛି, ଆଇ ମେ ନଟ୍ ଗୋ ଟୁ ଦ ଅଫିସ୍ ଟୁଡେ ଯେଉଁ ଅଛି, ଏଇଟା କେଉଁ ଫର୍ମ ଅଛି ଆପଣଙ୍କର, ନେଗେଟିଭ୍ ଅଛି। ହେଲା କିନ୍ତୁ ଏଇଟା ଆପଣ ଦେଖନ୍ତୁ କ'ଣ ହେଇପାରିବ ନା, ଫାଦର୍ ସେଡ୍ ଡ୍ୟାଟ୍ ଲାଗିବ, କିନ୍ତୁ ଏଇଟା ଆପଣ ଯେଉଁ ଅଛି ମେ ଅଛି, ଏଇଟା ଆପଣ ପାଷ୍ଟ ଟେନ୍ସ କରିବେ। ତ ଦେଖନ୍ତୁ 11 ନମ୍ବର ବି କ'ଣ ଅଛି, ନା ଫାଦର୍ ସେଡ୍ ଡ୍ୟାଟ୍ ହି ମାଇଟ୍ ନଟ୍ ଗୋ ଟୁ ଅଫିସ୍ ଡ୍ୟାଟ୍ ଡେ ହେଇଯିବ। ହେଲା 11 ନମ୍ବର ବି ଆପଣଙ୍କ ରାଇଟ୍ ଆନ୍ସର୍ ହେବ। 12 ନମ୍ବର ଦେଖନ୍ତୁ କ'ଣ କହିଛି, ଦ ଇନଡାଇରେକ୍ଟ ସ୍ପିଚ୍ ଅଫ୍ ମାଇ ସିଷ୍ଟର୍ ସେଡ୍ ରିମେମ୍ବର ଟୁ ବ୍ରିଙ୍ଗ ଦ ଅମ୍ବ୍ରେଲା। ଏଇଟା ଆପଣଙ୍କର ଇମ୍ପାରେଟିଭ୍ ସେଣ୍ଟେନ୍ସ ଅଛି ରିମେମ୍ବର, ତ ଦେଖନ୍ତୁ ଏଇଟା କ'ଣ ହେଇଯିବ ନା, ମାଇ ସିଷ୍ଟର୍ ରିମାଇଣ୍ଡେଡ୍ ମି। ହେଲା ଆପଣଙ୍କର ଇମ୍ପାରେଟିଭ୍ ସେଣ୍ଟେନ୍ସ ଥିଲେ, ଭର୍ ପୂର୍ବରୁ ଆପଣଙ୍କର ଟୁ ଲାଗେ, ଟୁ ବ୍ରିଙ୍ଗ ଦ ଅମ୍ବ୍ରେଲା। ତ 12 ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, କାହିଁକିନା ଆପଣଙ୍କର ମେନ୍ ଭର୍ କ'ଣ ବ୍ରିଙ୍ଗ ଅଛି, ତାପରେ ଟୁ ଲାଗିବ, ଟୁ ବ୍ରିଙ୍ଗ ଦ ଅମ୍ବ୍ରେଲା। ଇଏ ଥିଲା ଆପଣଙ୍କର ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ର କନଭର୍ସନ୍। ଗୋଟେ ଥିଓରି କ୍ଲାସ୍ ଆପଣ ନହେଲେ କିଛି ବୁଝିପାରିବେ ନାହିଁ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଗୋଟେ ଥିଓରି କ୍ଲାସ୍ ପାଇଁ। ଗୋଟେ ନେକ୍ସଟ ଭିଡ଼ିଓରେ ଥିଓରି କ୍ଲାସ୍ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କର କୌଣସି ଡାଉଟ୍ ରହିବ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର୍ କରିବେ। ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ। ତ ଦେଖନ୍ତୁ ଭିଡ଼ିଓଟି ଆପଣଙ୍କର ବହୁତ ସର୍ଟ କାହିଁ ଛଡ଼ା ହେଉଛି ନା, ଯଦି ଆପଣମାନଙ୍କୁ ଲାଇକ୍ ସବସ୍କ୍ରାଇବ୍ ସେୟାର୍ କରିବେ ବହୁତ ମାତ୍ରାରେ, ତାହେଲେ ମୁଁ ବହୁତ ଲଙ୍ଗ ଭିଡ଼ିଓ ନେଇକି ଆସିବି ଏବଂ ଆପଣମାନଙ୍କୁ ଭଲ ଭାବରେ ଡେସ୍କ୍ରାଇବ୍ କରି ବୁଝେଇବି। ହେଲା ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।